ବୃଦ୍ଧ ଦମ୍ପତିଙ୍କ ପାଇଁ ଦେବଦୂତ ସାଜିଲେ ଅଭିନେତା ସବ୍ୟସାଚୀ। ଅନେକ ସମୟରେ ପ୍ରବାସୀମାନଙ୍କୁ ଓଡ଼ିଶାକୁ ଫେରାଇ ଆଣିବାରେ ସହାୟତା କରୁଥିବା ସବ୍ୟ ଏବେ ପୁଣି ଥରେ ଚର୍ଚ୍ଚାରେ। ଦୀର୍ଘ ପାଞ୍ଚ ମାସ ଧରି ଅଲଗା ହୋଇ ରହିଥିବା ସ୍ୱାମୀ ସ୍ତ୍ରୀଙ୍କୁ ପୁଣି ଥରେ ଏକାଠି କରିବାରେ ସଫଳ ହୋଇଛନ୍ତି ଓଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଆଟପୁର ପଞ୍ଚାୟତ ବେଲଦା ଗ୍ରାମର ବୃଦ୍ଧ ଦମ୍ପତି ଜଗବନ୍ଧୁ ସାହୁ ଓ ଗୌରୀ ସାହୁଙ୍କ କଥା। ଗତ ମାର୍ଚ୍ଚ ମାସରେ ଗୌରୀ ଗୁଜରାଟର ଦାଦାରୀ ଅଞ୍ଚଳରେ ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିବା ବଡ଼ ପୁଅ ମୁରଲୀଙ୍କ ପାଖକୁ ବୁଲିବାକୁ ଯାଇଥିଲେ। ତେବେ ମାର୍ଚ୍ଚ ମାସ ଶେଷ ଆଡ଼କୁ କରୋନାକୁ ନେଇ ଦେଶବ୍ୟାପୀ ଲକ୍ଡାଉନ୍ ଲାଗୁ ହୋଇଯିବା ଫଳରେ ଗୌରୀ ଆଉ ଓଡ଼ିଶାକୁ ଫେରିପାରିନଥିଲେ, ଯାହାଫଳରେ ଦୀର୍ଘ ପାଞ୍ଚ ମାସ ସ୍ତ୍ରୀଙ୍କୁ ଦେଖିନଥିବା ବୃଦ୍ଧ ଜଗବନ୍ଧୁ ସ୍ତ୍ରୀଙ୍କୁ ଦେଖା କରିବାକୁ ଅସ୍ଥିର ହୋଇପଡ଼ିଥିଲେ। ବାପା ଯେତେବେଳେ ପ୍ରତ୍ୟେକ ଦିନ ଖବର ଶୁଣିଲେ ଟିଭିରୁ ଏବଂ ଟିଭିରୁ ମୁଖ୍ୟତଃ ଟିଭିରୁ ଯେତେବେଳେ ଖବର ସବୁ ଶୁଣିଲେ କରୋନା ଯୋଗୁଁ ବିଭିନ୍ନ ଲୋକ ମରିଯାଉଛନ୍ତି ବା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ମାନସିକ ସ୍ତରରେ ସେ ଭାବିନେଲେ ଯେ ମାଆ ହୁଏତ ସେଠି ମରିଯିବେ, ସିଏ ହୁଏତ ଘର ପାଖରେ ମରିଯିବେ, କେହି କାହାକୁ ଦେଖିପାରିବେ ନାହିଁ। ଆମେ ମୁଁ ସବ୍ୟସାଚୀ ବାବୁଙ୍କ ସହିତ ଯୋଗାଯୋଗ କଲି ଏବଂ ଏ ସମସ୍ତ କଥା କହିସାରିବା ପରେ ସେ ମୋତେ ମାନେ ଦୃଢ଼ ପ୍ରତିଶ୍ରୁତି ଦେଲେ ମୁଁ ମାଆଙ୍କୁ ନିରାପଦରେ ଆଣିକି ପହଞ୍ଚାଇଦେବି। 1 ଅଗଷ୍ଟ 2020 ସ୍ୱରରେ ପହଞ୍ଚାଇ ଦେଲେ। ଏ ଖୁସି ଫେରି ପାଇବା ପାଇଁ ଆମେ ଚିର କୃତଜ୍ଞତା ଜ୍ଞାପନ କରୁଛୁ ଏ ସବ୍ୟସାଚୀ ବାବୁଙ୍କୁ। ଖାଲି ଜଗବନ୍ଧୁ ନୁହେଁ, ଗୌରୀ ମଧ୍ୟ ସ୍ୱାମୀ ଓ ପରିବାର ଲୋକଙ୍କୁ ଦେଖିବାକୁ ଅସ୍ଥିର ହୋଇପଡ଼ିଥିଲେ। ତେବେ ଏହାରି ମଧ୍ୟରେ ସେ ଗଣମାଧ୍ୟମରୁ ସବ୍ୟସାଚୀଙ୍କ ସହାୟତା ବିଷୟରେ ଜାଣିଥିଲେ। ସମ୍ପର୍କୀୟଙ୍କ ସହାୟତାରେ ଜଗବନ୍ଧୁଙ୍କ ପରିବାର ଲୋକେ ସବ୍ୟସାଚୀଙ୍କ ସହ ଯୋଗାଯୋଗ କରି ସହାୟତା କରିବାକୁ ଅନୁରୋଧ କରିଥିଲେ। ସବ୍ୟସାଚୀ ମଧ୍ୟ ପରିବାର ଲୋକଙ୍କୁ ଗୌରୀଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେବା ପରେ ଗତ ଅଗଷ୍ଟ 1 ତାରିଖରେ ଗୌରୀଙ୍କୁ ଓଡ଼ିଶା ଫେରାଇ ଆଣିଥିଲେ। ଆଉ ଏସବୁ ମରି ଯାହା ତ ଇଆଡ଼େ ସିଆଡ଼େ ସବୁ ମରିଯାଇଛି ଟିଭିରେ ମୁଁ ଦେଖିବାର, ଆଉ ମୁଁ ବଡ଼ ଚିନ୍ତିତ। ଆଉ ବନ୍ଧୁବାନ୍ଧବ ସାହି ପଡ଼ିଶା ଯାହାକୁ ପଠେଇବା କଥା କହିଲେ ସମସ୍ତେ କହିଲେ ଆମେ ଯିବୁ ସେଠି କରେଣ୍ଟରେ ରହିବୁ, ପୁଣି ସେ ଆମର କରୋନା ହେବ କ'ଣ କରିବ, ସେ ଆଉ କେହି ରାଜି ହେଲେନି ଯିବା ପାଇଁ। ମନ ପୁଅ ସେ ତାକୁ ଯୋଗାଯୋଗ କରିବା ତୁ ସେ ବସ୍ର ଆଣିକି ପହଞ୍ଚେଇଲେ, ତାଙ୍କୁ ଧନ୍ୟବାଦ ଦେବା କଥା ସର୍ବସାଚୀ ସବୁ। ସେଠି ତ ଯାଇକି 6-7 ଦିନ ରହିଛି, ଆଉ ତ ଲକଡାଉନ୍ ହେଇଗଲା, ଆଉ ତ ମୁଁ ତ ସେଇଠି ରହିଛି, ଆଉ କେଣେ ଯାଇପାରିନି ନା ଆସିପାରିନି। ଆଉ ଯାହା ହଉ ମୋହନ ପୁଅ ମୋହନ ଯାହା ହଉ ଟିକେ ସାକ୍ଷାତ ନାଇଁ କରିକି ସାହାଯ୍ୟ କରିକିରି ସବୁ ସେଠି ଯୋଗାଯୋଗ କରିକିରି ଯାହା ତାର ବୁଢ଼ାଟିଏ ହେଇଥାଉ। ତେବେ ବର୍ତ୍ତମାନ ନିଜ ପରିବାର ଏବଂ ସ୍ୱାମୀଙ୍କ ପାଖକୁ ଫେରି ଆସିବା ପରେ ଗୌରୀଙ୍କ ଖୁସି କହିଲେ ନ ସରେ। ଅନ୍ୟପଟେ ନିଜ ଉଦ୍ୟମରେ ଗୌରୀଙ୍କୁ ଘରକୁ ଫେରାଇ ଆଣିଥିବାରୁ ପରିବାର ଲୋକେ ସବ୍ୟସାଚୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ତଥା ପୁରା ଜିଲ୍ଲାରେ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି। ବାଲେଶ୍ୱର ସୋରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।